ଆମେ ସବୁଠୁ ଅଧିକା ଜୋର ଦେଇଛୁ କୃଷକ କଲ୍ୟାଣ ଉପରେ ଆମ ସଂକଳ୍ପ ପତ୍ରରେ। ଓଡ଼ିଶାରେ ଧାନ ବିଶେଷ କରିକି ପଶ୍ଚିମାଞ୍ଚଳରେ ସମ୍ବଲପୁର ହଉ, ବରଗଡ଼ ହଉ, କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ନୂଆପଡ଼ା ହଉ, ସୋନପୁର ହଉ, ବୌଦ୍ଧ ହଉ, ନବରଙ୍ଗପୁର ହଉ, ଦେଓଗଡ଼ ହଉ କିମ୍ବା ଉପକୂଳ ଅଞ୍ଚଳର ଗଞ୍ଜାମ ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, କଟକର ବିଭିନ୍ନ ଜିଲ୍ଲା ହଉ, ଧାନ କିଣା ଓଡ଼ିଶାର କୃଷି ଅର୍ଥନୀତିର ମେରୁଦଣ୍ଡ। ଧାନ କିଣାର ପୁରାକୁ ପୁରା ପଇସା କେନ୍ଦ୍ର ସରକାର ଦିଅନ୍ତି। ଆଜି ଦିନରେ କେନ୍ଦ୍ର ସରକାର 2183 ଟଙ୍କା ପର କ୍ୱିଣ୍ଟାଲ ଧାନ କିଣଉଛନ୍ତି, ଏଇଟା କେନ୍ଦ୍ର ସରକାର ପଇସା। ଓଡ଼ିଶାରେ ଅନେକ ଦିନ ଦାବି ଆସିଲେ ଏଇଟା ପର୍ଯ୍ୟାପ୍ତ ହଉନି, ଆଉ ଗୋଟେ ଅଧିକା ଦିଆଯାଉ। ଆମେ ସଂକଳ୍ପ କରିଲୁ, ଆମେ ଯେମିତି ଛତିଶଗଡ଼ରେ ସେ କାମକୁ କରିକି ବି ଦେଖେଇଲୁ, ଆମେ ବିଜେପି ସରକାର ହବ ଜୁନ ମାସରେ, ଜୁନ ମାସ ଶେଷ ଆଡ଼କୁ ଯୋଉ ଧାନ କିଣା ବିକା ହବ, ଜୁନ ମାସ 10 ତାରିଖରେ ତ ପ୍ରଧାନମନ୍ତ୍ରୀ କହିଛନ୍ତି ସରକାର ହବ, ଜୁନ ମାସ ଶେଷ ଆଡ଼କୁ ଓଡ଼ିଶାରେ ଚାଷୀ ଯୋଉ ଧାନ କିଣିବ ତାକୁ ତିନିଟା ଫରକ ହବ। ଏକ, ଆମେ ଦାୟିତ୍ୱ ନେଇଛୁ ଯେ ଆମେ ଧାନ କିଣିବାର 48 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ 31 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ। ତୃତୀୟ କଥା କହିଛୁ ଆମେ 48 ଘଣ୍ଟା ଭିତରେ 31 ଟଙ୍କା 2। ତୃତୀୟ କଥା କହିଛୁ, ଟୋକନ କଟଣୀ ଛଟଣୀ ନାଁରେ ଯେଉଁ କୃଷକମାନଙ୍କୁ ହଇରାଣ କରାଯାଉଛି, ଶୋଷଣ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ମୋତେ ବହୁତ ବନ୍ଧୁ ଏଠି ଧାନ କିଣା ବିକା ସମ୍ପର୍କରେ ଯୋଡ଼ିଥିବା ବନ୍ଧୁ ମୋତେ ପରାମର୍ଶ ବି ଦେଇଛନ୍ତି, ଛତିଶଗଡ଼ରେ ଯେମିତି ବିନା ଚାଷୀକୁ କିମ୍ବା ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କୁ ହଇରାଣ ନ କରିକି ସିମ୍ଲେସ୍ଲି ଧାନ କିଣା ବିକା ହେଉଛି, ଆମେ ଛତିଶଗଡ଼ ମଡେଲକୁ ପୁରାକୁ ପୁରା ଓଡ଼ିଶାରେ ଲାଗୁ କରିବୁ। ଓଡ଼ିଶାର କୃଷି ଅର୍ଥନୀତିର ଗୋଟେ ବହୁତ ବଡ଼ ପଦକ୍ଷେପ, ସ୍ୱାଧୀନତାର 76 ବର୍ଷ ଭିତରେ ଏ ପ୍ରକାର ପଦକ୍ଷେପ କେହି କେବେ ନେଇନଥିଲା। ଧାନରେ ପ୍ରଥମ ଥର କରିକି ଷ୍ଟେଟ୍ ବୋନସ୍ ଦିଆଯିବ, ଷ୍ଟେଟ୍ ପଇସା ଖର୍ଚ୍ଚ କରିବ। ଆଜି ପର୍ଯ୍ୟାପ୍ତ ମାତ୍ରାରେ ରାଜ୍ୟ ପାଖରେ ସଂସାଧନ ଅଛି, ଆମର ଦୁର୍ନୀତି କରିବାର ନାହିଁ, କୃଷକକୁ ମଜବୁତ କରିବାର ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।